ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜିର ନୂଆ ଖବର ଜାଣିବା। ସୁନା ଦର ଖସିଲା, 70,000 ତଳେ ସୁନା, ଲକ୍ଷେ ତଳକୁ ଖସିଲା ରୂପା। ପ୍ରାୟ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ସାରା ଦେଶରେ ସୁନା ଦାମ ଲଗାତାର ଭାବେ ହ୍ରାସ ପାଉଛି। ଓଡ଼ିଶା ଗୁରୁବାର ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 1100 ଟଙ୍କା ହ୍ରାସ ପାଇ 70,000 ଟଙ୍କା ତଳକୁ ଖସି ଆସିଛି। ଦୀର୍ଘ ଦିନ ପରେ ସୁନାକୁ 70,000 ଟଙ୍କା ତଳେ ଦେଖିବାକୁ ମିଳିଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଭାରତୀୟ ମୁଦ୍ରା ଟଙ୍କା ତୁଳନାରେ ଆମେରିକୀୟ ଡଲାର ମହଙ୍ଗା ହେଉଥିବାରୁ ସୁନା ଦାମ କମିଛି। ପରବର୍ତ୍ତୀ ରହିଛି, 8 ଲକ୍ଷ ଟଙ୍କାର ହୋମ୍ ଲୋନ୍ 4% ସୁଧ ସବସିଡି, ମଧ୍ୟବିତ୍ତଙ୍କ ପାଇଁ ମୋଦି ସରକାରଙ୍କ ଏହି ଉପହାରଟି। ପରବର୍ତ୍ତୀ ରହିଛି, ବିଏସ୍ଏନ୍ଏଲ୍ ଲଞ୍ଚ କଲେ ଭାରତର ପ୍ରଥମ ସ୍ୟାଟେଲାଇଟ୍ ଟୁ ଡିଭାଇସ୍ ସର୍ଭିସ୍, ଏବେ ବିନା ନେଟୱାର୍କରେ ବି ହେବ କଲିଂ। ଏହା ଦେଶର ସବୁଠୁ ଦୁର୍ଗମ ଅଞ୍ଚଳରେ ମଧ୍ୟ କନେକ୍ଟିଭିଟି ପ୍ରଦାନ କରିବ। ଦୂରସଞ୍ଚାର ବିଭାଗ ଏହି ଘୋଷଣା କରିଛନ୍ତି ଯେ ଏହି ସର୍ଭିସ୍ ଆମେରିକୀୟ କମ୍ପାନୀ ଭାୟାସାଟ୍ କୋଲାବରେସନ୍ ଆରମ୍ଭ କରିଯିବ। ଯେଉଁଠି ଆପଣଙ୍କର ସାଧାରଣ ନେଟୱାର୍କ ପହଞ୍ଚି ପାରୁନାହିଁ, ସେଇଠି ଏହି ନେଟୱାର୍କ ପହଞ୍ଚି ପାରିବ। ପରବର୍ତ୍ତୀ ରହିଛି, ବଢ଼ିବ ଶୀତ। ଆଜିଠୁ ରାଜ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା, ତେବେ ରୁହନ୍ତୁ ସମ୍ଭାଳିକି। ପରବର୍ତ୍ତୀ ରହିଛି, କାଲିଠୁ ଆରମ୍ଭ ହେଲା ବାଲିଯାତ୍ରା। କଳିଙ୍ଗ ବାଲିଯାତ୍ରାର ଶୁଭାରମ୍ଭ କରି ପାରାଦୀପରେ 2 କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।